ଦୁର୍ଯୋଗକରଣ ପାଇଁ ପ୍ରଶାସନ ମାତିଛି, ହେଲେ ଜିଲ୍ଲାରେ ବିକାଶ ବାଟବଣା। ଶହ ଶହ କୋଟି ଟଙ୍କା ବିକାଶ ନାଁରେ ଖର୍ଚ୍ଚ ହେଉଥିଲା ବେଳେ ଲୋକଙ୍କ ସମସ୍ୟା ଦୂର ହେବା ବଦଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସମସ୍ୟା। ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା ପରିବର୍ତ୍ତେ ଲୋକଙ୍କ ଠାରୁ ଘର ଜମି ଛଡ଼ାଇ ନିଆଯାଉଛି, ଆଉ ଲୋକଙ୍କୁ ମିଳୁନି ମୌଳିକ ସେବା। ଯାଜପୁର ଜିଲ୍ଲାରେ ବିକାଶ ବାଟବଣା, ଖର୍ଚ୍ଚ ହେଉଛି ଯେତିକି ଠିକାଦାର ପୋଷାରି ଯାଉଛି। ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲାକୁ ଆସୁଛି ଶହ ଶହ କୋଟି ଟଙ୍କା, ହେଲେ ବିକାଶ ଆଳରେ ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ସୌନ୍ଦର୍ଯ୍ୟକରଣ ପାଇଁ ଜୋର ଜବରଦସ୍ତ ଲୋକଙ୍କ ଘରକୁ ଭଙ୍ଗା ଯାଉଛି। ଦୁଇ ଦିନ ପୂର୍ବରୁ ଯଜାତି କେଶରୀଙ୍କ ପ୍ରତିମୂର୍ତ୍ତି ଲାଗିବା ପାଇଁ 45 ପରିବାରଙ୍କ ଘରକୁ ଭାଙ୍ଗିଦେଲେ ପ୍ରଶାସନ, ଆଉ ଏବେ ସେମାନେ ଗଛ ତଳେ। ସେହିପରି କୁସୁମା ନିକଟରେ ପ୍ରଶାସନିକ ଭବନ ନିର୍ମାଣ ପାଇଁ ବେଘର ହେବାକୁ ପଡ଼ିଛି ଅନେକ ଲୋକଙ୍କୁ, ହେଲେ ସୌନ୍ଦର୍ଯ୍ୟ ସ୍ୱପ୍ନ ଏବେ ବି ମରିଚିକା। ନିଜ ବାସ ହରାଉଥିବା ଲୋକଙ୍କ କୋହ ଆଗରେ ବିକାଶ କେତେ ସଫଳ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ଆଜି ପର୍ଯ୍ୟନ୍ତ ଯାଜପୁରରେ ବିକାଶର କୌଣସି ଚିତ୍ର ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି। ବସ୍ଷ୍ଟାଣ୍ଡ ହେଲା 4 ବର୍ଷ 5 ବର୍ଷ ହେଲା, ସେଠି ତାଙ୍କର ଗୋଦାମ ହେଇଛି, ସବୁ ଯେଉଁ କଣ୍ଟ୍ରାକ୍ଟର ତାର ଗୋଦାମ କରିଛି। ଏଠି ପାନ୍ଥଶାଳା ହେଲା ଓପନ୍ ହେଇପାରୁନାହିଁ, ସେଠି ଫୁଲ ଗୋଦାମ ହେଇଛି ଏବଂ ରାତିରେ ମଦ ମାଂସ ଚାଲିଛି ସେଠି ପାନ୍ଥଶାଳା ବିରଜାଙ୍କ ପାଖରେ। ବିକାଶ ଆଳିଲେ ବିନାଶ ହେଉଛି, କୌଣସି କାମ କମ୍ପ୍ଲିଟ୍ ହେଉନି। ଆଉ ଲୋକଙ୍କର ଏତେ ଅଭିଶାପ ଅର୍ଜନ କଲେଣି, 24 ମସିହାରେ ଧ୍ୱଂସ ହେବ ଏ ସରକାର, 24 ମସିହା ରହିବନି, ଏକଛତ୍ରବାଦୀ ଶାସନ ପୁରା ଧ୍ୱଂସ ପାଇବ। ସରକାର କଳର, ସରକାରୀ ଦଳର ଏବଂ ସରକାରୀ କର୍ମଚାରୀଙ୍କର ଏଇ ଅମାନବୀୟ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଆଜି କଂଗ୍ରେସ ପ୍ରତିନିଧି ଦଳ ଆସି ଲୋକମାନଙ୍କ ଦୁଃଖ ସହିତ ସାମିଲ ହୋଇଛି ଏବଂ ଏ ଦୁଃଖ କିଭଳି ଭାବରେ ସେମାନଙ୍କର ଦୂର ହେବ ଏବଂ ସେମାନଙ୍କ ପାଇଁ ଯେଉଁ ଅନ୍ୟାୟ ଅବିଚାର କରାଯାଇଛି ସେ ଅନ୍ୟାୟ ଅବିଚାର ବିରୁଦ୍ଧରେ କଂଗ୍ରେସ ଦଳ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରିକି ନ୍ୟାୟପାଳିକା ପର୍ଯ୍ୟନ୍ତ ସବୁ ସ୍ତରରେ ଲଢ଼େଇ କରିବା ପାଇଁ ଆଜି ଜନସାଧାରଣଙ୍କୁ ଆଶ୍ୱାସନା ଦେଉଛି, ଭରସା ଦେଉଛି। ଖଣି ଖାଦାନ ଭରା ଯାଜପୁର ଜିଲ୍ଲାରେ ଅମାପ ପ୍ରାକୃତିକ ସମ୍ପଦ ଭରି ରହିଥିଲା ବେଳେ ଖଣି ଅଞ୍ଚଳବାସୀଙ୍କୁ ନା ନିଯୁକ୍ତି ମିଳୁଛି ନା ଶ୍ରମିକମାନଙ୍କୁ କାମ। ଲୋକେ ନିଜ ଭିଟା ମାଟି ହରାଉଥିଲା ବେଳେ ପିଇବା ପାଣିଠୁ ଅନେକ ସମସ୍ୟା ଦେଇ ଗତି କରୁଛି ଯାଜପୁର ଜିଲ୍ଲା। ଡିଏମ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସେଥିରେ ଶହ ଶହ କୋଟି ଆସୁଛି, ଏହିସବୁ ପ୍ରାଥମିକ କାମ ଗୁଡ଼ା ହେଇପାରନ୍ତା ନାହିଁ, ସ୍କୁଲ ଡାକ୍ତରଖାନା ହେଇପାରନ୍ତା ନାହିଁ, ରାସ୍ତା ହେଇପାରନ୍ତା ନାହିଁ, ବସ୍ ଚାଲନ୍ତା ନାହିଁ, ପାଣିର ସୁବିଧା ହୁଅନ୍ତା ନାହିଁ ନାହିଁ। ଆମର ଦାବି ହେଉଛି କଲେକ୍ଟରଙ୍କ ମଧ୍ୟସ୍ଥତାରେ ଖଣି କର୍ତ୍ତୃପକ୍ଷ ଡାକନ୍ତୁ, ତାଙ୍କର ପକ୍ଷକୁ ଡାକନ୍ତୁ, ଆମ ସହିତ ଗୋଟେ ଆଲୋଚନା କରନ୍ତୁ। ସେମାନେ ଆମକୁ ଦେବେ ଦେବେ ବୋଲି ଦିନ କହୁଛନ୍ତି କିନ୍ତୁ ଦେଉନାହାନ୍ତି। ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ତାଙ୍କୁ ଘର ଦେବା ପ୍ରତିଶ୍ରୁତି କହି ଜାଗା ପ୍ରତିଶ୍ରୁତି ଦେଇ ତାକୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଆଉ ଦିଆଯାଇନାହିଁ କି ଘର ଦିଆଯାଇନାହିଁ, ସେମାନେ କାନ୍ଦୁଛନ୍ତି, ତାଙ୍କର ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି। ତାଙ୍କୁ ବିକାଶ ନାଁରେ ଯେଉଁ ଲୋକମାନେ ହଇରାଣ କରାହେଉଛି ତା'ର ନିଶ୍ଚିତ ପରିଣାମ ସେମାନେ ପାଇବେ। ଯେତେବେଳେ ସୌନ୍ଦର୍ଯ୍ୟକରଣ ପାଇଁ ଲୋକମାନଙ୍କୁ ନିଜ ଭିଟାମାଟି ହରାଇବାକୁ ପଡ଼ୁଛି, ତ ଆଉ କେଉଁଠି ଭୂମିହୀନଙ୍କୁ ଏବେ ଜମି ମଧ୍ୟ ମିଳିପାରୁନାହିଁ। ଗ୍ରାମାଞ୍ଚଳ କଥା ନ କହିବା ଭଲ, ଶିଳ୍ପାଞ୍ଚଳରେ ତ ପ୍ରଦୂଷଣ ଏକ ଆଁ ପାଲଟିଲାଣି, ତେବେ ଏହାରି ଭିତରେ କିପରି ରହିବେ ଯାଜପୁର ଜିଲ୍ଲାବାସୀ ଏବଂ ଏହାକୁ ନେଇକି କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ନାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।